हेलो एवरीवन, वेलकम टू आवर चैनल श्रद्धा सरल मैथ। आज आम षष्ठ श्रेणी नवम अध्याय 9.3 सिक्स नंबर करवा पे मैंने पूर्व टी देखनी देखा पे तुम मानक जब सिक्स रू टेन क्लास पर्यटन किसी भी गणित डाउट रहा है यूट्यूब सर्च कर श्रद्धा सरल मैथ सकते देख पे यहीपर गोटे लोगो सो कर यही लोगो को टेप कर तुम मैंने आम चैनल को आसो पे ये देख होम वीडियो प्लेलीस्ट अच्छे यही प्लेलीस्ट को जीव एठार सिक्स रू टेन क्लास जाए अलग अलग सेक्शन कर देती तुम मानक जो क्लास देखार अच्छे पे से ही सेक्शन को जाए देखिपार जब एक देख पे तुमको सिक्स क्लास किसी गणित डाउट रहा तो सिक्स क्लास प्लेलीस्ट को जीव यही प्लेलीस्ट देख पे कौन गोटे भिडियो को जीव बा से ही भिडर तले लेख लिखाई थी एड पब्लिक कमेंट लिखाई थी कौन लिखाई थी पे एड पब्लिक कमेंट लिखाई थी से ही कमेंट सेक्शन को जीव पे तुमको क्लास कौ अनुशीलन कौ नंबर डाउट अच्छी मतलब लिखी पठाइले मुझ तुम डाउट क्लीयर करी आख मुझ डेली जहाँ भी वीडियो अपलोड करुच्ची देखार अच्छी तेल सब्सक्राइब बटन अच्छी यही सब्सक्राइब बटन को टेप कर टेप कले बेल आस बेल को टेप कर टेप कले अल आस अल को टेप कर टेप कले मुझ जहाँ भी डेली वीडियो अपलोड करी तुमको नोटिफिकेशन जीव आ तुम्हें देखिपार देख ए गोटे सैड एरर मार्क अच्छी एरर मार्क टेप कले ते गोटे डिस्क्रिप्शन बॉक्स खोल यही बॉक्स में मैं पे सिक्स जहाँ जहाँ अनुसरण कर लिंक दे दी तुमने से ही लिंक को जाए से ही अनुसरण देखिए पार देखिए क्वेश्चन कौन देखा पे मैंने क्वेश्चन कौन कहला पी क्यू आर त्रिभुज यही त्रिभुज डी हूँ मध्यबिंदु डी हूँ कार पे मैंने क्यू आर मध्यबिंदु एम एंगल पी एम ए रम एंगल पी एम आर पी एम आर परिमाण 90 डिग्री यह दुटा जगह कौन 90 डिग्री तालोले कौन कही पी एम त्रिभु पी एम त्रिभुज पी एम त्रिभुज डे शीर्ष बिंदु कौ शीर्ष बिंदु बाहर पे मैंने ये कौ शीर्ष बिंदु बाहर पी एम पी एम टी कौ शीर्ष बिंदु बाहर पी रु बाहर ना तो पी शीर्ष बिंदु बाहरी डेस बहुपति डेस डेस बहुपति मैंने यहाँ गोटे गोटे लंब कौ बहुपति क्यू आर प्रति तो पी शीर्ष बिंदु बाहर क्यू आर प्रति कौन है लंब है तो कौन लिख क्यू आर बाहुपति कौन है पे मैंने लंब बुझला लंब मैंने कौन 90 डिग्री सेमती पी डी त्रिभुज पी डी मैंने कौन पे मैंने मध्यमाटा पी डी त्रिभुज कौ शीर्ष बिंदु पी शीर्ष बिंदु हिं बाहर डेस बाहुपति क्यू आर बाहुपति हिं कौन है क्यू आर बाहुपति कौन है पे मैंने मध्यमा कौन लिखे पे मैंने यहाँ मध्यमा लिखा मध्यमा लंब मैंने जानते ना कौन पे मैंने मध्यमा मैंने कौन हो विपरीत कोण रु गोटे बाहर विपरीत कोण रु कौन है 90 डिग्री अंक नहीं कौन है पे 90 डिग्री अंक नहीं शीर्ष बिंदु तार विपरीत बाहुपति कौन है 90 डिग्री अंक नहीं 90 डिग्री हेले ही लंब कह मध्यमा मैंने कौन पे मैंने शीर्ष बिंदु यार विपरीत बाहु मध्यबिंदु को जदि जो कर रेखाखंड को कौन कहवा कौन कह मध्यमा कह मध्यबिंदु जो कर बुझला देखदेला क्यू एम आउ एम आर रप सामान कि क्यू एम आउ कौन पे बुझेगा एम आर ये क्यू एम आउ एम आर रप सामान आसला कि सामान हम कि पे ना तो सामान नुहे लिख नुहे सामान नुहे नेक्स्ट देख कौन देला पे एक त्रिभुज एक त्रिभुज चित्र अंकन कर निर्मय दि जाइए परिस्थिति गुड़क चिन्हट कर कहीं कौन कही त्रिभुज ए बी सी अंकन करवा बी मध्यमा देखा त्रिभुज ए बी सी अंकन कर पे देख पे मुहैया गोटे त्रिभुज नहीं गली ए त्रिभुज ना दे दिली पे देख आम बी को कही तो बी मैंने कौन करवा पे मैंने बी कौन कर यही उपर बी लिखिद बुझला ना कहीं बी आम मध्यमा करवा बी उपर नहीं जाओ ए बी और सी नहीं गली पे मैंने तो सी कौन कही बी मध्यमा करने तो बी मध्यमा मैंने कौन मध्यमा मैंने कौन करवा तार जो बिंदु आम मैंने कौन करवा पे मैंने मध्यमा करवा ये बी रु बाहर कर बी मैंने कौन बी रु बाहरी ना तो बी शीर्ष बिंदु बाहर मैंने यार विपरीत भाव कौन अच्छी ए सी अच्छी तो बी रु बाहर ए सी कौन करेद करें यहाँ ये उपचेद कर यार कौन ना मध्यबिंदु ना तो मुझे यह मन कर मुझे पे 5 सेंटीमीटर 5 सेंटीमीटर आम अधा के पे मैंने 2.5 होना ना 2.5 नहीं जाओ प्रथम 2.5 हो कौन यार मध्यबिंदु तेल कौन कर पे मैंने आम कौन कहला बी मध्यमा से आम कौन कर पे मैंने बी शीर्ष बिंदु हिं आम कौन कर मध्यमाटी टाणी तेल बी शीर्ष बिंदु जी ना तो मुझे कौन नहीं गली बी टी उपर नहीं गली ए सी तल नहीं गली तो बी रु जी टाणी तो कौ कौ पाखे टाणी पे मैंने कौ बाहुपति टाणी बी टी कौ बाहुपति टाणी ए सी प्रति टाणी ना मध्यमा किपर टणा जा गोटे शीर्ष बिंदु तार विपरीत बाहुपति यही शीर्ष बिंदु विपरीत बाहु कौन अच्छी ए सी अच्छी तो ए सी बिंदु विपरीत बाहुपति आम लंब सरी मध्यमाटे टाणी तेल कौन ना ए सी मध्यबिंदु नहीं जावा यू पॉइंट को जो करदे यह कौन हो गला पे मैंने बी मध्यम हो गला बुझला ना मध्यमा किपर आम टाणिले प्रथम त्रिभुज अंकन कर जहाँ कही पे मैंने जो बिंदु कही बी कही मैंने बी बिंदु बाहर नहीं जमी हेल्ले तो बीटा को आम उपरे नहीं गले कहीं
ଦେଖିବା ପାଇଁ ସୁବିଧା ହେବ କି ମୁଁ ବିକୁ ନେଇଗଲି, ଯଦି ଆମେ ମାନେ ଏହିପରି ବି ନେଇଥାନ୍ତା ହେଇଥାନ୍ତା ପିଲାମାନେ ଏ ବି ସି ତାହେଲେ ଏଇଠୁ ଏଇଟାକୁ ଯୋଗ କରିଥାନ୍ତା, ବିଇ କୁ ଯୋଗ କରିଥାନ୍ତା, ବୁଝିଲା ନାହିଁ, ବିଇ ମାନେ ଏଇ ପାର୍ଟକୁ ଯୋଗ କରିଥାନ୍ତା, ତାହେଲେ ଆମେ ବିରୁ ଆମେ ଯଦି ଟାଣୁଛନ୍ତି ତାହେଲେ ତା'ର ବିପରୀତ ଭାବ କ'ଣ ହେବ, ଏ ସି ହେବ, ତାହେଲେ ଏ ସିର ମଧ୍ୟବିନ୍ଦୁ ନେଇଯିବା, ବିରୁ ଏ ସିର ମଧ୍ୟବିନ୍ଦୁକୁ ଯୋଗ କରିଦେବା, ତାହେଲେ କ'ଣ ହେଇଯିବ, ବିଇ ମଧ୍ୟମ ହେଇଯିବ। ସେହିପରି କ'ଣ ହେଲା, ତ୍ରିଭୁଜ ପି କ୍ୟୁ ଆର୍ ରେ ଶୀର୍ଷବିନ୍ଦୁ ପି ରୁ ଦେଖ ବୋଲେ ଏହା ଗୋଟେ ମୁଁ ରଫ୍ରେ କରୁ, ଦେଖ ପି କ୍ୟୁ ଆର୍ ଗୋଟିଏ ଅଛି ତ୍ରିଭୁଜ, ଏହାର ପି ର ଶୀର୍ଷବିନ୍ଦୁରୁ କ୍ୟୁ ଆର୍ ପ୍ରତି ଲମ୍ବ, ମାନେ ଏହାକୁ କହିଛି 90 ଡିଗ୍ରୀ, କ'ଣ କହିଛି 90 ଡିଗ୍ରୀ ଲମ୍ବ, ଆଉ ପି ଏମ୍ ଲମ୍ବ ପି ଏମ୍ ଓ କ୍ୟୁ ଆର୍ ଶୀର୍ଷ ବିନ୍ଦୁରୁ କାହା ପ୍ରତି ପି ଏମ୍, ଏହାକୁ କ'ଣ ନାମ ଦେବା ପଡ଼ିଲା ମାନେ, ସରି ସରି ମୁଁ ଭୁଲ କରିଦେଲି ନା, ହଁ ଦେଖାଗଲା ତ୍ରିଭୁଜ ପି କ୍ୟୁ ଆର୍ ପି ର ଶୀର୍ଷ ବିନ୍ଦୁରୁ କରିଲା ନାହିଁ ପିଲାମାନେ, ପି ର ଶୀର୍ଷ ଏଇ ବିନ୍ଦୁରୁ ଆମେ କ'ଣ କରିବା କ୍ୟୁ ଆର୍ ପ୍ରତି ଲମ୍ବ, ମାନେ ଏହାକୁ କ'ଣ ଦେଇଛି ପି ଏମ୍ ନାମ ଦିଅ କହିଛି, କ୍ୟୁ ଆର୍ ଶୀର୍ଷ ବିନ୍ଦୁ ମାନେ କ୍ୟୁ ର ଶୀର୍ଷ ବିନ୍ଦୁରୁ କ'ଣ କହିଛି ପିଲାମାନେ, କ୍ୟୁ ବିନ୍ଦୁରୁ ପି ଆର୍ ପ୍ରତି ଲମ୍ବ, ଏହା ପ୍ରତି ଲମ୍ବ କ'ଣ କହିଛି ପିଲା କ୍ୟୁ ଏନ୍ ଦିଅ, ଲମ୍ବ ମାନେ କ'ଣ ବୋଲେ 90 ଡିଗ୍ରୀ କରୁଥିଲେ, କିପରି କରୁଥିଲେ ସେଟ୍ ସ୍କୋୟାର ନେଇ କରୁଥିଲେ ନାହିଁ, ତାହେଲେ କରିବା ଦେଖ ପିଲା ଲମ୍ବ ଆମେ କିପରି ଟାଣୁଛୁ ସେଟ୍ ସ୍କୋୟାର ସାହାଯ୍ୟରେ, ଦେଖ ଏଇ ଲାଇନ୍ ଆଉ ଏଇ ଲାଇନ୍କୁ ଆମେ କ'ଣ କରୁଥିଲେ ଯେଉଁ ବିନ୍ଦୁରୁ ଟାଣିବା ସେଇ ବିନ୍ଦୁରେ ଆମେ କ'ଣ କରିବା ପିଲାମାନେ, ସେଇ ବିନ୍ଦୁର ବିପରୀତ ବାବତୀ ଏଇ ଯେଉଁ ଲାଇନ୍ରେ ଥିବା କ'ଣ କରିବା ସମାନରେ ରଖିବା, ଏମିତି ସିଧା ରଖିବା, ଦେଖ ପିଲାମାନେ ସିଧା ରଖିଲେ ତା'ପରେ ଏଇ ବିନ୍ଦୁ ସହିତ ଯୋଗ କରିବା, ଦେଖ ଏଇ ବିନ୍ଦୁରେ କେଉଁ ପାଖରେ ଯୋଗ ହେଉଛି, ଏଇ ବିନ୍ଦୁ ସହିତ ସିଧା ଲାଗିଲା ନାହିଁ, ଏହି ବିନ୍ଦୁ ସହିତ ଏଇ ଲାଇନ୍ଟି କେଉଁ ଯେଉଁ ପାଖରେ ସିଧା ରହିବ ସେଇ ଲାଇନ୍ ପାଖରେ, ଏହାକୁ କ'ଣ କରିବା ପିଲାମାନେ ଏଇ ଏଇ ଲାଇନ୍କୁ ଏଇ ଲାଇନ୍ ସହିତ ଏଇ ଲାଇନ୍ ସିଧା ରହୁଥିବ, ଏଇ ତଳ ଲାଇନ୍ ସହିତ ଏଇ ଲାଇନ୍ ସିଧା ରହୁଥିବ, ଏଇ ଉପର ପଏଣ୍ଟ ସହିତ ଏଇ ଲାଇନ୍ଟି କ'ଣ ସିଧା ରହୁଥିବ, ଏ ଦେଖ ପିଲାମାନେ ଏଇ ପଏଣ୍ଟରୁ ଆମେ କ'ଣ କରିବା କ'ଣ ଲମ୍ବ ଟାଣିବା, ଲମ୍ବ ଟାଣି ଦିଅ, ଦେଖ ଏ ଟିକେ ଭାଙ୍ଗି ଯାଇଛି ପିଲା ଟିକେ ଦେଖିଦିଅ, ଏଇ ଲାଇନ୍ରୁ ଆମେ କ'ଣ କରିବା ଡ୍ର କରିବା, ତାହେଲେ କ'ଣ ହେଇଗଲା ପିଲାମାନେ, ଏହା ହେଇଗଲା ଆମର କ'ଣ ପି ଆଉ ଏମ୍, ଲମ୍ବ କ'ଣ କରିଲା ପି ଆଉ ଏମ୍। ସେହିପରି କ୍ୟୁ ବିନ୍ଦୁରେ କରିବ, କ୍ୟୁ ବିନ୍ଦୁରେ କରିବ ମାନେ କ'ଣ କରିବ ପିଲାମାନେ, ଏହା ଯେମିତି ଆମେ କଲେ ଏହା ମଧ୍ୟ ଗୋଟେ ତ୍ରିଭୁଜ ନା ନାହିଁ, ଦେଖ ଏହା ଗୋଟେ ତ୍ରିଭୁଜ ହେଲା, ତାହେଲେ ଆମେ କ୍ୟୁ ବିନ୍ଦୁରେ ଡ୍ର କରିବା ନା ନାହିଁ, ତ କ୍ୟୁ ବିନ୍ଦୁ ଡ୍ର କରିବା ମାନେ କ'ଣ ରହିବ, ଏହା ଏମିତି ସିଧା ରହିବ ନା ନାହିଁ, ଗୋଟିଏ ମିନିଟ୍ ପିଲାମାନେ ଦେଖ ଯେଉଁ ବିନ୍ଦୁରେ ଆମେ ଡ୍ର କରୁଛନ୍ତି ସେଇ ବିନ୍ଦୁ ସହିତ ଏଇ ଲାଇନ୍ଟାକୁ ସିଧା ରଖୁଛନ୍ତି, ତାପରେ ଯେଉଁ ବାହୁପତି ଆମେ କରିବା ସେଇ ବାହୁପତି ଏଇ ତଳ ଲାଇନ୍ଟାକୁ ସିଧା ରଖୁଛନ୍ତି ନା ନାହିଁ, ଲେଖିଦିଅ କେଉଁ ବିନ୍ଦୁରେ ଯାଇ ମିଶିବ ପିଲାମାନେ, ଏଇ ବିନ୍ଦୁରେ ଆମେ ରଖିବା ତାହେଲେ ଏଇ ପାଖ ବିନ୍ଦୁରେ ଯାଇ ମିଶୁଛି ନା ନାହିଁ, ଏଇ ପାଖ ବିନ୍ଦୁରେ ଯାଇ ମିଶୁଛି, ତାହେଲେ ଡ୍ର କରିଦିଅ ଏହାରୁ ଏଇଠାରୁ ଏଇ ପଏଣ୍ଟ ପର୍ଯ୍ୟନ୍ତ, ତାହେଲେ କ'ଣ ଆସିଯିବ ପିଲାମାନେ, ଏହା ହେଇଯିବ କ'ଣ କ୍ୟୁ ଆଉ କ'ଣ ହେଇଯିବ ପିଲାମାନେ ଏନ୍ ହେଇଯିବ, ବୁଝିଲା ନା ନାହିଁ, ତାହେଲେ ଏହା କ'ଣ ହେଇଗଲା ପିଲାମାନେ, ଏହା ହେଇଗଲା ଲମ୍ବ, ଏହା ହେଇଗଲା ଲମ୍ବ, ଦେଖ ଏହା ଲମ୍ବ ଟାଣିବା ପାଇଁ କହିଛି ଆମେ ସୋ ଦେଖେଇଦେଲେ, ନେକ୍ସଟ ଦେଖେଇଦେଲେ କ'ଣ ଅଛି, ଏହା ହେଉଛି କ'ଣ ପିଲାମାନେ ଆର୍ ପି କ୍ୟୁ ଆର୍ରେ ପି ଏମ୍ ଲମ୍ବ କ୍ୟୁ ଆର୍ ପ୍ରତି, କ୍ୟୁ ଏନ୍ ଲମ୍ବ ପି ଆର୍ ପ୍ରତି। ନେକ୍ସଟ ଦେଖ ପିଲାମାନେ କ'ଣ କହିଲା, ଏକ୍ସ ୱାଇ ତ୍ରିଭୁଜରେ, ଯେ ଏକ୍ସ ୱାଇ ଜେଡ଼୍ ତ୍ରିଭୁଜରେ, ଏକ୍ସ ୱାଇ ଜେଡ଼୍ ତ୍ରିଭୁଜରେ ୱାଇ ବିନ୍ଦୁରୁ ବିପରୀତ ଭାବ ପ୍ରତି ଲମ୍ବ, ଏହାର ବିପରୀତ ଭାବ କ'ଣ ଅଛି, ଯେ ଜେଡ଼୍ ଏକ୍ସ, ତ ଜେଡ଼୍ ଏକ୍ସ ପ୍ରତି ଲମ୍ବ, ୱାଇ ଭିନ୍ନ ବିଶିଷ୍ଟ ଅବଶିଷ୍ଟ ଅଂଶ, ୱାଇ ବିନ୍ଦୁ ବିଶିଷ୍ଟ ଅବଶିଷ୍ଟ ଅଂଶ କ'ଣ କହିଛି ପିଲାମାନେ, ତ୍ରିଭୁଜର ବହି ଦେଶରେ, ଦେଖ ଏମିତି ନହେଲେ କ'ଣ ତ୍ରିଭୁଜର ଅଂଶ ଦେଶରେ ହେଇଯାଉଛି, ତାହେଲେ ଆମେ ଏହିପରି ନେବା, ଦେଖ ୱାଇ ବିନ୍ଦୁରୁ ବାହାର କରିବାକୁ କହିଛି ନା ନାହିଁ, ତ ଏହିପରି ସ୍ଥୂଳକୋଣଟି ନେବ, ସ୍ଥୂଳକୋଣ ନେଲେ ହିଁ ତା'ର କ'ଣ ପିଲାମାନେ ଲମ୍ବଟି କ'ଣ ରହିବ ବାହାରେ ରହିବ, ଆଉ ସମକୋଣୀ ତ୍ରିଭୁଜ, ଆଉ ସମକୋଣୀ ତ୍ରିଭୁଜ ତ ଉପରେ ରହିବ, ଏହାର ସମକୋଣୀ ସୂକ୍ଷ୍ମକୋଣୀ ତ୍ରିଭୁଜ ତ ଭିତରେ ରହିବ, ସେ କ'ଣ କହିଛି ୱାଇ ଭିନ୍ନ ବିନ୍ଦୁ ବିଶିଷ୍ଟ, ମାନେ ଏଇ ୱାଇ ବିନ୍ଦୁକୁ ଛାଡ଼ିଦେଲେ, ୱାଇ ବିନ୍ଦୁରୁ ଆମେ ଡ୍ର କରିବା, ୱାଇ ନେଇଯାଅ, ଏହା ଏକ୍ସ ନେଇଯାଅ, ଏହା ଜେଡ଼୍ ନେଇଯାଅ, ୱାଇ ବିନ୍ଦୁରୁ ଆମେ ଡ୍ର କଲେ ପିଲାମାନେ କ'ଣ ହେବ ଲମ୍ବଟି କ'ଣ ହେବ, ୱାଇ ବିନ୍ଦୁ ଅବଶିଷ୍ଟ ଅଂଶଟି କ'ଣ ହେବ ତ୍ରିଭୁଜର ବୈଦେଶରେ, ଏଇ ତ୍ରିଭୁଜର ବୈଦେଶରେ ରହିବ, ତାହେଲେ ଆମେ ଏପରି ଏହା ଲମ୍ବ କିପରି ଡ୍ର କରିବା ପିଲାମାନେ, ଏହିପରି ହିଁ ଡ୍ର କରିବା ନା ନାହିଁ, ଦେଖ ମୁଁ ଡ୍ର କରୁଛି ତ୍ରିଭୁଜଟିଏ, ଦେଖ ପିଲାମାନେ ଆମେ ଏହାକୁ ନେଇଯିବା ୱାଇ, ଏହା ହେଇଗଲା ୱାଇ, ଏହା ହେଇଗଲା ଏକ୍ସ, ଏହା ହେଇଗଲା ଜେଡ଼୍, ୱାଇ ବିନ୍ଦୁରୁ ତା'ର ବିପରୀତ ବାହୁ, ବିପରୀତ ବାହୁ ମାନେ କେଉଁ ବାହୁ, ଏଇ ବାହୁ, ଏଇ ବାହୁ ପ୍ରତି ଲମ୍ବ, ଆମେ ଲମ୍ବ ଟାଣିଲା ବେଳେ କିପରି ନେଉଥିଲେ ପିଲା, ଏହିପରି ନେବେ ନାହିଁ, ଏଇ ବିନ୍ଦୁରେ ଏଇ ଲାଇନ୍ଟି ସିଧା ରହିବ, ସେଇ ଲାଇନ୍ ସହିତ ସିଧା ହେଇ କେଉଁ ପଏଣ୍ଟରେ ଆସି, ଦେଖ ପିଲାମାନେ ଏଇ ପଏଣ୍ଟ ଟଚ୍ କରିବ ନା ନାହିଁ, ତ ଏଇ ପଏଣ୍ଟ ଟଚ୍ କଲେ ଏହା ଆସିବ ନା ନାହିଁ, ଦେଖ ପିଲା ଏଇ ପଏଣ୍ଟକୁ ଆମେ ଏଇ ସିଧା କରିବା, ଏମିତି ସିଧା ରଖ ପିଲାମାନେ ଏହାକୁ, ଏହାକୁ ଆଉ ଗୋଟେ ଟିକେ ଡ୍ର କରିଦେବା ଦେଖି ହେଇଥିବ, ହଁ ଏବେ ଦେଖ ପିଲାମାନେ କ'ଣ କରିବା, ଏଇ ବିନ୍ଦୁରୁ କେଉଁ ବିନ୍ଦୁ ପ୍ରତି ସାର୍ କ'ଣ ହେବ ସିଧାରେ ରହୁଛି, ଏଇ ବିନ୍ଦୁ ପ୍ରତି କ'ଣ ରହିବ ପିଲା ସିଧା ଏମିତି ରହିବ, ତ କେଉଁ ବିନ୍ଦୁ ରହୁଛି ପିଲାମାନେ ଏଇ ବିନ୍ଦୁରେ ରହୁଛି ନା ନାହିଁ, ଏଇ ବିନ୍ଦୁରେ ଏଇ ବିନ୍ଦୁ ପ୍ରତି, ତାହେଲେ ଏହା ବିନ୍ଦୁରେ ସିଧା ରହିବ, ଏଇ ଲାଇନ୍ଟି ଏଇ ଲାଇନ୍ ସହିତ ସିଧା ରହିବ, ଏହା ଏଇ ବିନ୍ଦୁ ସହିତ ସିଧା ରହିବ, ତାହେଲେ କେଉଁ ବିନ୍ଦୁରେ ଆସୁଛି ପିଲାମାନେ ଏଇ ବିନ୍ଦୁରେ, ତାହେଲେ କ'ଣ କରିଦିଅ ଡ୍ର କରିଦିଅ, ଦେଖ ପିଲାମାନେ ଏଇ ପାର୍ଟ ଟିକେ ଭାଙ୍ଗିଛି ସେଥିପାଇଁ ଏମିତି ହେଇଯାଉଛି, ତୁମେମାନେ ସିଧା ରଖି କରିବ, ଏଇ ଲାଇନ୍ ସହିତ ଏଇ ତଳ ଲାଇନ୍ଟି ସିଧା ରହୁଥିବ, ଏଇ ବିନ୍ଦୁ ସହିତ ଏଇ ଲାଇନ୍ ସିଧା ଆସୁଥିବ, ତାହେଲେ ଏହା କ'ଣ ହେଇଗଲା ପିଲାମାନେ ଲମ୍ବ ହେଇଗଲା,
ତ କ'ଣ ହେଇଯିବ, ଏହା ହେଇଗଲା କ'ଣ ଲମ୍ବ, ଏହାକୁ ନା ଦେଇଦିଅ, ଓ ଦେଇଦିଅ। ତାହେଲେ ଦେଖ, ୱାଇ ବିନ୍ଦୁ ଛାଡ଼ି ଆଉ ବାକି ଅଂଶଟି କ'ଣ ହେଲା, ଲମ୍ବ ଅଂଶଟି କ'ଣ ହେଲା, ବୈଦେଶ ରହିଲା ନାହିଁ, ତ୍ରିଭୁଜ ଭିତରେ ରହିଲା କି ନାହିଁ, ବୈଦେଶ ରହିଲା। ତା ନେକ୍ସଟ କ'ଣ ଦେଲା, ପି କ୍ୟୁ ଆର୍ ତ୍ରିଭୁଜରେ ଶୀର୍ଷ ବିନ୍ଦୁ ପି ରୁ ବାହୁ ଏହାର ବିପରୀତ ବାହୁ ପ୍ରତି ଉଚ୍ଚତା। ପୁଣି ଦେଖ ଦେଖ ପିଲାମାନେ, ଆମେ ରଫ୍ ଡାଇଗ୍ରାମ କରିବା। ପି କ୍ୟୁ ଆର୍ ଗୋଟିଏ ତ୍ରିଭୁଜ ଦେଲା, ଏହାର ତ୍ରିଭୁଜର ପି ବିନ୍ଦୁରୁ ବିପରୀତ ବାହୁ ପ୍ରତି ଉଚ୍ଚତା ଦେଲା। ଉଚ୍ଚତା ମାନେ କ'ଣ ପିଲାମାନେ, ସେଇ ଲମ୍ବ ହିଁ। ଦେଖ ପିଲାମାନେ, କ୍ୱେଶ୍ଚିନ୍ରେ କ'ଣ କହିଲା, ପି କ୍ୟୁ ଆର୍ ତ୍ରିଭୁଜରେ ଶୀର୍ଷ ବିନ୍ଦୁ ପି ରୁ ଏହାର ବିପରୀତ ବାହୁ, ପି ରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ବାହୁ ପ୍ରତି ଉଚ୍ଚତା ପି କ୍ୟୁ ସଙ୍ଗେ ସମାନ ହେବ କି, ପି କ୍ୟୁ ସଙ୍ଗେ ସମାନ ହେବ କି। ସେମିତି କ'ଣ କହିଲା, ପି ଏବଂ ପି ରୁ ଏବଂ ଶୀର୍ଷ ବିନ୍ଦୁ ଆର୍ ରୁ ବିପରୀତ ଭାବ ପ୍ରତି କ'ଣ, ଆର୍ କ୍ୟୁ ପ୍ରତି ଉଚ୍ଚତା, ଆର୍ କ୍ୟୁ ସଙ୍ଗେ ସମାନ ହେବ କି। ଏଇ ଆର୍ ରୁ ଗୋଟିଏ ଉଚ୍ଚତା, ପି ରୁ ଗୋଟିଏ ଉଚ୍ଚତା, ଏଇ ଏଇ ଆର୍ର ମନେକର ଆମେ ନେଇଯିବା ଏହାକୁ ଏମ୍ ଏନ୍ ନେଇଯିବା, ଏହା ପି ଏମ୍ ଆଉ ଆର୍ ଏନ୍। ପି ଏମ୍ କାହା ସମାନ ହେବ କହିଛି ପିଲାମାନେ, କ୍ୟୁ ଆର୍ ସହିତ ସମାନ ହେବ କହିଛି, ଆର୍ ଏନ୍ କାହା ସମାନ ହେବ କହିଛି ପିଲାମାନେ, ପି କ୍ୟୁ ସହିତ ସମାନ ହେବ କହିଛି। ଆମେ କ'ଣ କରିବା ଦେଖ ପିଲାମାନେ, ସରି ଆର୍ କ୍ୟୁ ସହିତ ସମାନ ହେବ କହିଛି, ସରି ପିଲା ମୁଁ ଭୁଲ ଲେଖିଦେଲି, ଏହା କ'ଣ ହେବ, ପି ଏମ୍ ସହିତ ସମାନ ହେବ କହିଛି, ପି ଏମ୍ ସମାନ ହେବ କାହା ସହିତ ପିଲାମାନେ, ପି ପି ଏମ୍ ସମାନ ହେବ କାହା ସହିତ, ପି କ୍ୟୁ ସହିତ, ପି କ୍ୟୁ ସହିତ। ଦେଖ ପିଲାମାନେ, ପି ଏମ୍ ସମାନ ହେବ ପି କ୍ୟୁ ସହିତ, ଆଉ କ'ଣ ପିଲାମାନେ, ଆର୍ ଏନ୍ ସମାନ ହେବ ଆର୍ କ୍ୟୁ ସହିତ। ଦେଖ ପିଲାମାନେ, ମୁଁ ଏଥିରେ ପି କ୍ୟୁ ଆର୍ ତ୍ରିଭୁଜ ନେଇଛି, ସରି ପିଲାମାନେ ଏହାକୁ କ'ଣ ନେବା, ଆମେ ପି ଶେଷ ବିନ୍ଦୁ ଆର୍ ଶେଷ ବିନ୍ଦୁ ନେବା ନା ନାହିଁ, ତ ପି ଏଇଠାରେ ନେଇଯାଅ, କାହିଁକି ଆମକୁ କରିବା ସହଜ ହେବ, ଏହାଠାରେ ଆମେ କ୍ୟୁ ନେଇଯିବା। ଦେଖ ପିଲାମାନେ, ମୁଁ ଏହାକୁ ଗୋଟେ ସମ ଦୀବ ତ୍ରିଭୁଜ ନେଇଛି, କ'ଣ କହିଲେ, ସମ ଦୀବ ମାନେ ମୁଁ ଏଇ ତଳେ କ'ଣ ନେଲି ପିଲାମାନେ, 5 cm ଦୈର୍ଘ୍ୟ ନେଇଛି, ଏଇ ଦୁଇ ସାଇଡ଼୍ରେ ମୁଁ 4 ଦୈର୍ଘ୍ୟ ସେଣ୍ଟିମିଟର ନେଇଛି। ତାହେଲେ ଆମେ କ'ଣ କରିବା, ଏଇ ବାହୁରୁ ଆମେ କ'ଣ କରିବା ପିଲାମାନେ, ଏଇ ବାହୁ ପ୍ରତି କ'ଣ କରିବା, ସରି ଏଇ ବିନ୍ଦୁରୁ ଏହି ବାହୁ ପ୍ରତି କ'ଣ କରିବା ପିଲାମାନେ, ଲମ୍ବ। ଉଚ୍ଚତା ମାନେ କ'ଣ ପିଲାମାନେ, ଲମ୍ବଟିଏ ଅଙ୍କନ କରିବା। ତ କିପରି ଆମେ ଅଙ୍କନ କରୁଥିଲେ, ଏହିପରି ଅଙ୍କନ କରୁଥିଲେ ନାହିଁ, ଏଇ ବିନ୍ଦୁ ଏଇ ବା ଏଇ ଲାଇନ୍ଟି ଏଇ ବିନ୍ଦୁ ସହିତ ରହିବ ସିଧା, ଆଉ ଏହାର କ'ଣ ରହିବ, ଏଇ ଲାଇନ୍ ସହିତ ଏଇ ଲାଇନ୍ଟି ସିଧା ରହିବ। ତାହେଲେ କେଉଁ ବିନ୍ଦୁରେ ରହୁଛି ପିଲାମାନେ, ଦେଖ ଏଇ ବିନ୍ଦୁରେ। ତାହେଲେ ଏହାକୁ ଆମେ ଏହା ଯଦି ଡ୍ର କରିବା, ତାହେଲେ କ'ଣ ହେବ ଦେଖ ପିଲାମାନେ, ଏଇ ବିନ୍ଦୁରୁ ଏଇ ଲାଇନ୍ ପ୍ରତି ଡ୍ର କଲେ ଏହାକୁ ସିଧା ରଖିବ, ଏଇ ଲାଇନ୍ ସହିତ ଏଇ ବିନ୍ଦୁରୁ ଡ୍ର କରିବ। ତ ଡ୍ର କଲେ କେଉଁ ଲାଇନ୍ଟି ଆସିଛି ପିଲାମାନେ, ଦେଖ ମାନେ ଏଇ ଲାଇନ୍ଟି, ଦେଖ ମାନେ ଏଇପଟେ ଟିକେ ଭାଙ୍ଗିଛି, ତୁମେ ସିଧା ନେଇ କରିବ, ମୁଁ ଟିକେ ଖାଲି ଜଏନ୍ କରିଦେଉଛି। ଦେଖ ପିଲାମାନେ ଏଇ ଲାଇନ୍ଟି ଆସିବ ନା ନାହିଁ, ଆସିବ। ତା ଚେକ୍ କର ପିଲାମାନେ, ଏଇ ଲାଇନ୍ ଆଉ ଏଇ ଲାଇନ୍ ସମାନ ଆସୁଛି କି ନାହିଁ, ଦେଖ ପିଲାମାନେ ସମାନ ଆସିବ ନା ନାହିଁ, ଦେଖିଦିଅ ସ୍କେଲ୍ରେ ଗୋଟେ ମିନିଟ୍। ଦେଖ ପିଲାମାନେ, ଏଇ ଲାଇନ୍ଟି ଆମେ ନେଇଥିଲେ କେତେ, 4 cm। ଦେଖ ଏଇ ଲାଇନ୍ଟି 4 cm ଆସୁଛି ନା ନାହିଁ, ଦେଖ ପିଲାମାନେ ଆସୁଛି, ଦେଖ 4 ଆସୁଛି ନା ନାହିଁ, ଦେଖ 4 ଆସୁଛି। ମୁଁ ଏଇ ଲାଇନ୍ଟିକୁ ନେଇଥିଲି 4 cm, ଦେଖିଦିଅ ପିଲାମାନେ, ଏହା ଆମେ ନେଇଥିଲି ମୁଁ 4, ଦେଖ 4 ଅଛି ନା ନାହିଁ, ଏଇ ଲାଇନ୍ଟି 4 ଅଛି ନା ନାହିଁ, ଦେଖ ଏଇ ଲାଇନ୍ଟି ମଧ୍ୟ ଆମର କ'ଣ ଆସିଗଲା ପିଲାମାନେ, ଦେଖ 4 ହିଁ ଆସିଲା, ବୁଝିଲା ନାହିଁ। ପ୍ରଥମେ କ'ଣ କହିଲି, ଆମେ ପି କ୍ୟୁ ଆର୍ ଗୋଟେ ତ୍ରିଭୁଜ ଅଙ୍କନ କରିବା, କିପରି କରିବା, ସମ ଦୀ ବାହୁ। କ'ଣ କଲେ ପିଲାମାନେ, ପି ଆର୍ ଆମେ କରିବା ପି ବିନ୍ଦୁରୁ ନେବା, ଆର୍ ବିନ୍ଦୁରୁ ଲମ୍ବ ନେବା ବା ଉଚ୍ଚତା ନେବା, ଏଥିପାଇଁ ମୁଁ ପି ଆର୍ ତଳେ ନେଇଗଲି ପିଲାମାନେ, ଆଉ ପି ଆର୍ର ବାହୁଟିକୁ ଅଲଗା ନେଇଗଲି, ଆଉ ଦୁଇଟା ବାହୁ କ'ଣ ନେଇଗଲି, ସେମ୍ ସେମ୍ ନେଇଗଲି। ତ ପି ଆର୍କୁ ମୁଁ ନେଇଗଲି 5, ତୁମେ ଯାହା ବି ନେଇପାରିବ ବାହୁର ଦୈର୍ଘ୍ୟ, ଆଉ ପି କ୍ୟୁ ଆଉ କ୍ୟୁ ଆର୍ କ'ଣ ହେବ, ସେମ୍ ସେମ୍ ରହିବ। ପି କ୍ୟୁ ମୁଁ ନେଲି 4, ଆଉ କ୍ୟୁ ଆର୍କୁ ନେଲି ବି 4, ତ ତୁମ ପି କ୍ୟୁ ଆଉ କ୍ୟୁ ଆର୍ କ'ଣ ନେବ, ସେମ୍ ନେବ। ଯଦି ମନେକର ଏହାକୁ 3 ନେବ, ତାହେଲେ ଏହାକୁ କ'ଣ ନେଇପାରିବ ପିଲାମାନେ, 2, ସେମିତି ସେମିତି ନେବ। ନେଲା ପରେ ସମ ଦୁଇ ବସିରୁ ଯେ ଅଙ୍କନ ହେଇଗଲା, ତା'ପରେ ପି ବିନ୍ଦୁରୁ ଆମେ ଉଚ୍ଚତା ଡ୍ର କଲେ, ସେମିତି କ'ଣ କରିବା ପିଲାମାନେ, ଆର୍ ବିନ୍ଦୁରୁ ବି ଉଚ୍ଚତା ଡ୍ର କରିବା। ତ କିପରି କରିବା, ଏହିପରି କରୁଥିଲେ ନାହିଁ, ତ ଏହାର ଲମ୍ବ ସହିତ ଏଇ ଲାଇନ୍ ସହିତ ଏଇ ଲାଇନ୍କୁ ସିଧା ରଖିବ, ଯେଉଁ ବିନ୍ଦୁ ଡ୍ର କରୁଛି ସେଇ ବିନ୍ଦୁ ସହିତ ଏଇ ଲାଇନ୍ଟି ସିଧା ରଖିବ, ଏଇ ଲାଇନ୍ ସହିତ ଏଇ ଲାଇନ୍ଟା ବିନ୍ଦୁଟାକୁ ସିଧା ରଖିବ, ଏଇ ଲାଇନ୍ ସହିତ ଏଇ ଲାଇନ୍ଟିକୁ ସିଧା ରଖିବ, ଏମିତି ସିଧା ରହିଲା ପିଲାମାନେ। ଏଇ ବାହୁ ସହିତ ଏଇ ପଏଣ୍ଟରୁ ମଧ୍ୟ ଏହା ସିଧା ରହିଲା ନା ନାହିଁ, ରହିଗଲା। ଏବେ ଲାଇନ୍ଟି ଡ୍ର କରିଦିଅ, ତ କେଉଁ ଲାଇନ୍ ଆସିବ ଦେଖ ପିଲାମାନେ, ଦେଖ ଲାଇନ୍ ଟିକେ ଡ୍ର କରିବା, ଏଇଟା ଟିକେ ବେଣ୍ଡ ହେଇଯାଇଛି ପିଲାମାନେ, ଟିକେ ଭାଙ୍ଗିଛି, ତୁମେ ଟିକେ ଦେଖି କରିବ। ତାହେଲେ କ'ଣ ହେବ ଦେଖ ପିଲାମାନେ, ଏହା କ'ଣ ହେଇଗଲା, ଏହାକୁ ମୁଁ ନେଇଗଲି ପି ଏମ୍ ନେଇଥିଲି ନା, ଏହାକୁ ଆମେ ଆର୍ ଏନ୍ ନେଇଥିଲେ। ଦେଖ ପିଲାମାନେ, ଏଇ ଏଇ ବାହୁଟି ମଧ୍ୟ ମେଜର କର, ସିଏ କ'ଣ କହିଛି, ଆର୍ ଏନ୍ କହିଛି, ତ ଆର୍ କ୍ୟୁ ସହିତ, ଦେଖ ଆର୍ କ୍ୟୁକୁ ମାପ, ଆର୍ କ୍ୟୁ ତ ମୁଁ 4 ନେଇଛି, ଦେଖ ଏହା 4 ହିଁ ରହିଯିବ ନା ନାହିଁ, ଦେଖ ଏହା ହେଉଛି କ'ଣ 4 cm, ଦେଖ ଆସୁଛି ନା ନାହିଁ 4 cm, ଦେଖ ଏହାକୁ ମଧ୍ୟ ମାପି ଦିଅ 4 cm ଆସୁଛି ନା ନାହିଁ, ଦେଖ ଏହା ମଧ୍ୟ ଆସିଗଲା 4 cm, ଦେଖ ଆସିଲା ନାହିଁ 4 cm ଆସିଲା। ତାହେଲେ କ'ଣ ହେଇଗଲା ପିଲାମାନେ, ଆମେ ଯଦି ସମ ଦୁଇ ବାହୁ ତ୍ରିଭୁଜ ନେବା, ତାହେଲେ ହିଁ ଆମର କ'ଣ ହେବ, ଉଚ୍ଚତା ଯାହା ଆସିବ ବିପରୀତ ବିନ୍ଦୁରୁ, ମାନେ ଗୋଟିଏ ଶୀର୍ଷ ବିନ୍ଦୁରୁ ଅନ୍ୟ ଦୁଇଟି ବିପରୀତ ବିନ୍ଦୁ ଜଏନ୍ କଲା ପରେ ସେମାନେ କ'ଣ ହେବେ, ତାଙ୍କର ପାଖକୁ ଲାଗି ରହିଥିବା ବାହୁ ସହିତ କ'ଣ ହେଉଛନ୍ତି, ସମାନ ହେଉଛନ୍ତି, ଡ୍ର ହେଇଗଲା। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରିପାରିବ। ଥ୍ୟାଙ୍କ ୟୁ।